ସେଟା ଗୋପନ ରଖିବାକୁ ସର୍ତ୍ତ ରଖିଛନ୍ତି। ଆଜ୍ଞା ତାଙ୍କ ନାଁ ତମକୁ କହିବାକୁ ହବ। ସେ ଆମର ଏତେ ବଡ଼ ଉପକାର କରୁଛନ୍ତି, ତାଙ୍କ ନାଁ ଆମେ ଜାଣିବୁନି କେମିତି? ପ୍ଲିଜ ଅଭିଭାଇ ତାଙ୍କ ନାଁ ଆମକୁ କୁହ ପ୍ଲିଜ। ହବି କିଏ ସେ ମହାନ ବ୍ୟକ୍ତି? ସେ ଗୋଟେ ବୟସର ଛୋଟ ହଉ କି ବଡ଼ ହୁଅନ୍ତୁ, ମୁଁ ତାକୁ ମୁଣ୍ଡିଆ ମାରିବା ପାଇଁ ଚାହେଁ। ଗଙ୍ଗୁ ଭାଇ मेडिकल ब्लड आवश्यक पड़े संपर्क माने फोन धरना तू तो जीवन को नष्ट कर देलु तते मानी करियो गांधू भाई तू नारी न हो तू को मंदिर भीतर देवी प्रकृत सतर्क को जाने न पारी प्रभु रामचंद्र परी बड़ भाई की मो भूल बुझीथिले कष्ट देला भली कथा कहिथिले आ गांधू भाई भली महान महान नारी को आम समस्त मिसे से आजबेस्ट रोड को पठा देइथिलु ताले आज सतता जानि पारि मु भाबुछि हमरे बंगलोटा बिक्री कर देले भी गांगो भाई रो त्यागर मूल्य को हमें सुझी पारिबुनी त्यागर मूल्य को बंधु बाबा केमिति सुझिबे गांगो भाई त्यागर मूल्य से दिन गोटे धंदा वाली कहि ताको आजबेस्ट घर को पठेई देइथिले सी आज जो तुम बड़ पु त्याग कर त्यागर मूल्य हाँ सबुठ बड़ कथा कौन जानी बाबा आम भीतर से किसी भी खराब संपर्क नहीं केवल रूपा को टिके खुशी रे देखा हमें मिची मिची का स्वामी स्त्री अभिनय करुले तू एक कौन कलु तो आखि को तू देव को नहीं देलु एमिति देई न संजी मां ए पर मो रूपार सिंदूर मो
ଘରଟା ମତେ ତମଠୁ ଅଲଗା ଦୁନିଆକୁ ନେଇଯାଇଥିଲା ପରିସ୍ଥିତି ମତେ ଦେହର ସ୍ତ୍ରୀ ଭୂମିକାରେ ଅଭିନୟ କରିବାକୁ ବାଧ୍ୟ କରିଥିଲା ଖାଲି ଦୁଃଖ ଏତିକି ରହିଗଲା ବାପା ମୁଁ ସମସ୍ତଙ୍କୁ ମୋ ପରିଚୟ ଦେଲା ପରେ ମୋ ବାପା ଆଉ ମୋ ରୂପାକୁ ମୁଁ ଦେଖିପାରୁନି ପରିଚୟ ଜଣ ଜାଣି ନ ପାରି ମୁଁ ତୋତେ କେତେ କଥା କହିଛି ହାତ ଉଠେଇ ବାଣ ମାରିଛି ହେଲେ ପରିଚୟ ଜାଣିଲା ବେଳକୁ ତୁ ମତେ ଦେଖି ପାରୁନୁ ବୁଝିଗଲି ଭଲ ଭାବରେ ବୁଝିଗଲି ବଡ଼ ଝିଅ ବୋଲି ସମସ୍ତଙ୍କ ପ୍ରତି କର୍ତ୍ତବ୍ୟ କରି ତୁ ଆମକୁ ତୋ ଭାବରେ ଛୋଟ ତମେ ମୋତେ କ୍ଷମା କରିଦିଅ ବାବୁ ଭାଇ ତମ ଭଳି ଦେହକୁ ଚିହ୍ନି ନ ପାରି ମୁଁ ବହୁତ କଷ୍ଟ ଦେଇଛି ତମକୁ ମୋ ସାଙ୍ଗ ସିନା ଆଖି ଫେରି ପାଇଲା ହେଲେ ଗାଙ୍ଗୁ ଭାଇର କଥା ଶୁଣି ମୋ ଆଖିରେ ଲୁହ ଯୋଗେଇ ଆସୁଛି ଆରେ ନାଇଁ ମୋ ପାଇଁ ତମେ କେହି ତାଙ୍କେ ପାରିବ ନାହିଁ ମୋ ଘରକୁ ବାହାର ଲୋକଙ୍କ ପାଇଁ କିଛି କରିଛି ତମମାନଙ୍କ ଭିତରୁ କିଏ ମୋର ସମ୍ପର୍କୀୟ କିଏ ମୋର ହତ୍ୟା ପଡ଼ାଇବ ଏଣିକି ତମେ ସମସ୍ତେ ମତେ ହସି ହସି ବିଦାୟ ଦବ ମୁଁ ଜାଣିଥିଲି ମୋ ଅନ୍ତରେ ସମସ୍ତଙ୍କ ଉପରେ ବୋଝ ହେଇ ରହିଥିଲେ ମୁଁ କ୍ୟାବିନରେ ଏକୁଟିଆ ଥିଲାବେଳେ ସବୁତକ ମିଳିଛି କାହିଁକି କଲ ଏମିତି ଆରେ କାହିଁକି ବ୍ୟସ୍ତ ହଉଛୁ ମୋ ବାପା ତ ସ୍ୱାମୀ ସିଏ ମୋ ସବୁକୁ ତ ମଶାଣିକୁ ନେଇଯିବ